ନମସ୍କାର ସୁପ୍ରଭାତ ମୁଁ ଜ୍ୟୋତିର୍ବିର ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ ଦର୍ଶକ ବନ୍ଧୁ ଆପଣମାନଙ୍କର ପ୍ରଶ୍ନ ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି ସମସ୍ୟା ରହୁଛି ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ ଦର୍ଶକ ବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ ଆମେ କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ଶିକ୍ଷା ବୃତ୍ତି ଚାକିରି ଉପରେ ଆମେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ହେବ କ୍ୟାରିୟର୍ରେ ପ୍ରପର୍ ପୋଜିସନ୍ କେମିତି ପାଇବେ ସେସବୁ ଜିନିଷକୁ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ ଆପଣଙ୍କର ଶିକ୍ଷା କେମିତି ହେବ ସେସବୁ ଜିନିଷକୁ ଆଲୋଚନା କରୁଥିଲେ ଗତକାଲି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ ଫୋକସ୍ କରିବେ କେଉଁ ଫିଲ୍ଡକୁ ଗଲେ ଆପଣ ପ୍ରିପେୟାର୍ ହେଲେ ସକ୍ସେସ୍ ପାଇବେ ସେସବୁ ଜିନିଷକୁ ଆଲୋଚନା କରିଥିଲେ ଗତକାଲି ଆଜି ମଧ୍ୟ ଆଲୋଚନା କରିବା ଆପଣଙ୍କର ଯେତେବେଳେ ଯାଉଛନ୍ତି ମେଡ଼ିକାଲ୍ ଫିଲ୍ଡକୁ ଦେଖନ୍ତୁ ମେଡ଼ିକାଲ୍ ଫିଲ୍ଡ ପାଇଁ ଯେତେବେଳେ କମ୍ପିଟେଟିଭ୍ ପ୍ରିପେୟାର୍ ହେଉଛନ୍ତି ଫୋକସ୍ କରିବେ କେବଳ ମେଡ଼ିକାଲ୍ରେ ଦେଖନ୍ତୁ ସେଥିପାଇଁ କିଛି ଯୋଗ ରହିବା ଦରକାର ବିଶେଷ କରି ଲଗ୍ନ ଦେଖନ୍ତୁ ଲଗ୍ନ ଯଦି ବହୁତ ଭଲ ରହୁଛି ବିଶେଷ କରି ମକର ଲଗ୍ନ କୁମ୍ଭ ଲଗ୍ନ ଧନୁ ଲଗ୍ନ ମୀନ ଲଗ୍ନ ଯଦି ରହୁଛି ତାହେଲେ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ ମେଡ଼ିକାଲି ଆପଣଙ୍କୁ ଯିବା ପାଇଁ ମେଡ଼ିକାଲ୍ ଫିଲ୍ଡକୁ ଯିବା ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଯାହା ବି ଆପଣ ଟ୍ରାଏ କରୁଛନ୍ତି ସିକ୍ସ ହାଉସ୍କୁ ଦେଖନ୍ତୁ ସିକ୍ସ ହାଉସ୍ର ଲର୍ଡ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର କାହିଁକିନା ସିକ୍ସ ହାଉସ୍ର ଯଦି ଆପଣଙ୍କର ଅସ୍ତ୍ରଯୋଗ ରହୁଛି ସିକ୍ସ ହାଉସ୍ର ଲର୍ଡ ଯଦି ଷ୍ଟ୍ରଙ୍ଗଲି ପଜିଟିଭ୍ ଅଛି ସିକ୍ସ ହାଉସ୍ରେ କିମ୍ବା ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣୀ ବେନିଫିକ୍ ଇନ୍ଫ୍ଲୁଏନ୍ସର ରହୁଛି ତାହେଲେ ଆପଣ ବହୁତ ଭଲ କରିପାରିବେ କମ୍ପିଟେଟିଭ୍ ଏକ୍ଜାମ୍ରେ ସ୍ପେଶିଆଲି ଯେତେବେଳେ ଯାଉଛନ୍ତି ଆପଣ ଫୋକସ୍ କରୁଛନ୍ତି ମେଡ଼ିକାଲ୍ ଲାଇନ୍ ପାଇଁ ଦେଖନ୍ତୁ ମେଡ଼ିକାଲ୍ର କାରକଗ୍ରହ ଚନ୍ଦ୍ର ସୂର୍ଯ୍ୟ ବୃହସ୍ପତି ଶନି ଯଦି ଜାତକରେ ବହୁତ ଭଲ ଅଛି ମଙ୍ଗଳ ସର୍ଜରୀ କାରକଗ୍ରହ ଯଦି ଜାତକରେ ବହୁତ ଭଲ ଅଛନ୍ତି ଲଗ୍ନ ସିକ୍ସ ହାଉସ୍ ଫୋର୍ଥ ହାଉସ୍ ଟେନ୍ଥ ହାଉସ୍ ନାଇନ୍ଥ ହାଉସ୍ ଉପରେ ଇନ୍ଫ୍ଲୁଏନ୍ସ ରଖୁଛନ୍ତି ତାହେଲେ ବହୁତ ଭଲ କରିପାରିବେ ସିକ୍ସ ହାଉସ୍ ଏଇଟ୍ ହାଉସ୍ ଟ୍ୱେଲ୍ଥ ହାଉସ୍ ଆପଣଙ୍କର ମେଡ଼ିକାଲ୍ ହାଉସ୍ରେ ଆପଣଙ୍କୁ ଯଦି ବହୁତ ଭଲ ପ୍ଲାନେଟ୍ ଅଛନ୍ତି ସର୍ଜରୀ ପ୍ଲାନେଟ୍ ବିଶେଷ କରି ମଙ୍ଗଳ କେତୁର ଯୋଗ ମଙ୍ଗଳ ଶନିର ଯୋଗ ମଙ୍ଗଳ ରାହୁର ଯୋଗ ଯଦି ରହୁଛି ତାହେଲେ ବହୁତ ଭଲ କରିପାରିବେ ଆପଣ ଦେଖନ୍ତୁ ଇନିସିଆଲି ଯେତେବେଳେ ଯାଉଛନ୍ତି ଦଶା ଚାଲିବା ଦରକାର ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି ଆପଣଙ୍କୁ ଏଜୁକେସନ୍ ଦଶା ଚାଲିବା ଦରକାର ଯେମିତିକି ବୃହସ୍ପତି ବୁଧ ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି ସିକ୍ସ ହାଉସ୍ କମ୍ପିଟିସନ୍ରେ ସକ୍ସେସ୍ ପାଇବା ପାଇଁ ଦଶା ଚାଲିବା ଦରକାର ଯଦି ସିକ୍ସ ହାଉସ୍ ଷ୍ଟ୍ରଙ୍ଗ୍ ଅଛି ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ଯଦି ଚାଲୁଛି ଆପଣଙ୍କ ଫେବର୍ ଯିବ ଯାହା ବି ଆପଣ ଟ୍ରାଏ କରୁଛନ୍ତି ବହୁତ ଭଲ ରହିବ ଚନ୍ଦ୍ର ଆପଣଙ୍କର ମେଡ଼ିକାଲ୍ର କାରକଗ୍ରହ ଚନ୍ଦ୍ର ମଧ୍ୟ ମେଣ୍ଟାଲି ଆପଣଙ୍କୁ କନ୍ସେଣ୍ଟ୍ରେସନ୍ର କାରକଗ୍ରହ ଯେତେବେଳେ ଆପଣ ପଢ଼ୁଛନ୍ତି ଆପଣଙ୍କର କେତେ କନ୍ସେଣ୍ଟ୍ରେସନ୍ ନେଉଛି ସେସବୁ ଜିନିଷକୁ ଦେଖିବା ପାଇଁ ମୁନ୍କୁ ଦେଖିବା ଦରକାର ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ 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 କଲ୍ଟି କଟିଯାଇଛି ଆଲୋଚନାକୁ ଆସିବ ଯେମିତିକି ଦର୍ଶକ ବନ୍ଧୁ ଆଲୋଚନା କରୁଥିଲେ ଚନ୍ଦ୍ର ଆପଣଙ୍କର କନ୍ସେଣ୍ଟ୍ରେସନ୍ର କାରକଗ୍ରହ ଚନ୍ଦ୍ର ମଧ୍ୟ ମେଡ଼ିକାଲ୍ର କାରକଗ୍ରହ ଚନ୍ଦ୍ର ଯଦି ବହୁତ ଭଲ ଅଛି ତାହେଲେ ଆପଣ କନ୍ସେଣ୍ଟ୍ରେସନ୍ ବହୁତ ଭଲ ରହିବ ସ୍ଥିରତା ଆସିବ ଯାହା ବି ଆପଣ ପଢ଼ୁଛନ୍ତି ଆପଣଙ୍କ କନ୍ସେଣ୍ଟ୍ରେସନ୍ ଲେବୁଲ୍ ହାଇ ରହିବ ଦେଖନ୍ତୁ ଆପଣଙ୍କର ଚନ୍ଦ୍ର ଯେତେବେଳେ ଅମାବାସ୍ୟା ପାଖାପାଖି ରହୁଛି ଫିକିଲନେସ୍ ପଡ଼ିଯିବ ତା ସହିତ ଯଦି ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ରହୁଛି ଚନ୍ଦ୍ରର ସେତେବେଳେ ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହେବେ ଚନ୍ଦ୍ର ଯଦି ଆପଣଙ୍କ ମେଲିଫିକ୍ ଇନ୍ଫ୍ଲୁଏନ୍ସର ମଧ୍ୟ ରହୁଛି ରାହୁ କେତୁ ଶନି ସହିତ କଞ୍ଜକ୍ସନ୍ ରହୁଛି ଆପଣଙ୍କର ମନ ଦୁର୍ବଳ ରହିବ ଯାହା ବି ଆପଣ ପଢ଼ିବା ପାଇଁ ଚାହିଁବେ ଭୁଲ୍ ଡିସିସନ୍ ନେବେ କାହିଁକିନା ମନର କାରକଗ୍ରହ ଚନ୍ଦ୍ର ଯଦି ମେଲିଫିକ୍ ଇନ୍ଫ୍ଲୁଏନ୍ସର ରହେ ଆପଣ ଭୁଲ୍ ଡିସିସନ୍ ନିଅନ୍ତି ଲଗ୍ନ ଯେତେବେଳେ ଷ୍ଟ୍ରଙ୍ଗ୍ ନ ରହେ ଆପଣ ଭୁଲ୍ ଡାଇରେକ୍ସନ୍ରେ ଯାଆନ୍ତି ଆପଣଙ୍କୁ ଯାହା ବି ଫୋକସ୍ କରିବା ପାଇଁ ଚାହାନ୍ତି ବହୁତ କମ୍ ସମୟ ପାଇଁ ରହେ ତାପରେ ଆପଣ ଚେଞ୍ଜ କରନ୍ତି ଆପଣଙ୍କ ଡିସିସନ୍ ଆପଣଙ୍କର ମୋରାଲ୍ ଭାଲ୍ୟୁ ବହୁତ କମିଯାଏ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟ ଜାଣିବେ ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ ସାର୍ ମୁଁ ମୋ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ 2/6/90 ହ୍ୟାଲୋ 2/6/1990 ଟାଇମ୍ କୁହନ୍ତୁ ଜନ୍ମ ସମୟ ଦୁଇଟା ଜନ୍ମ ସ୍ଥାନ କୁହନ୍ତୁ ଅନୁଗୁଳ କ'ଣ ଜାଣିବେ ଆଗକୁ 2021 ରେ ସାର୍ କେମିତି କ'ଣ ହବ ସେଇ ବିଷୟରେ ଜାଣିବେ
ଠିକ୍ ଅଛି ଆଜ୍ଞା। ଆପଣ ହରସ ଦେଖିବା ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ବୁଧ ଆପଣଙ୍କର 8th ହାଉସ୍ର ପୋଜିସନ୍ ରଖୁଛି। ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ବୁଧ ଶୁକ୍ରର କଞ୍ଜକ୍ସନ୍ ବହୁତ ଭଲ କଞ୍ଜକ୍ସନ୍। କିନ୍ତୁ ଲଗ୍ନାଧିପତି ଯେତେବେଳେ ଆପଣଙ୍କୁ 8th ହାଉସ୍ର ପୋଜିସନ୍ ରଖିବ, ନେଗେଟିଭ୍ ଆଫ୍ଲିକ୍ସନ୍ ରହିବ, ଶନିର ଆସ୍ପେକ୍ଟ ରହୁଛି, ନେଗେଟିଭ୍ କଞ୍ଜକ୍ସନ୍ ରହୁଛି, ସେଥିପାଇଁ ଟିକେ ଅସୁବିଧା ରହୁଛି। ଯାହା ବି ଆପଣ କରିବେ, ଷ୍ଟ୍ରଗଲ୍ କରିବେ, ବର୍ତ୍ତମାନ ଯାହା ବି ଆପଣ ଜବ୍ କରୁଛନ୍ତି, ରିକ୍ୱାୟାରମେଣ୍ଟ ହିସାବରେ ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କୁ ଜବ୍ ମିଳିନାହିଁ। ବର୍ତ୍ତମାନ ସମୟ ଦେଖିବା, ରାହୁରେ ଶୁକ୍ର ଚାଲିଛି, ରାହୁ ଆପଣଙ୍କ ହରସ୍କୋପ୍ରେ 5th ହାଉସ୍ର ଲର୍ଡ, ଶନି ସହିତ କଞ୍ଜକ୍ସନ୍ ଅଛି ରାହୁ, ଶନି ମଧ୍ୟ ବକ୍ରି ଅଛି, ସର୍ଭିସ୍ର କାରାଗ୍ରହ ଯଦି ବକ୍ରି ରହିବ ସର୍ଭିସ୍ରେ ପ୍ରପର୍ ପୋଜିସନ୍ ମିଳିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ସମୟ ବର୍ତ୍ତମାନ ଚାଲିଛି, ରାହୁରେ ସୂର୍ଯ୍ୟ ଆଗକୁ ଆସିବ 2021 ମେ ପରେ ପରେ, 6 ମେ 2021 ପରେ ପରେ ଆପଣଙ୍କୁ ସୂର୍ଯ୍ୟ ଦଶା ଆସୁଛି। କାହିଁକି ନା ସୂର୍ଯ୍ୟ ଆପଣଙ୍କର ପୋଜିସନ୍ର କାରାଗ୍ରହ ଭାଗ୍ୟସ୍ଥାନରେ ପୋଜିସନ୍ ରଖୁଛି। ନବାଂଶ ଯଦି ଥିବା ସୂର୍ଯ୍ୟ ଶୁକ୍ର ସହିତ କଞ୍ଜକ୍ସନ୍ ରଖୁଛି, ଆପଣଙ୍କୁ 2021 ଜବ୍ରେ ପ୍ରପର୍ ପୋଜିସନ୍ ମିଳିବ, ଯାହା ବି ଆପଣ ଇଚ୍ଛା ରଖିଛନ୍ତି ଫୁଲଫିଲ୍ ହେବ। ବର୍ତ୍ତମାନ ସମୟ ଦେଖନ୍ତୁ ଆପଣଙ୍କର ଲଗ୍ନରେ ଚନ୍ଦ୍ରର ପୋଜିସନ୍ ନେଉଛି, ଯେତେବେଳେ ଆପଣ ଡିସିସନ୍ ନେଉଛନ୍ତି ଦେଖିଚାହି ନିଅନ୍ତୁ। ଚନ୍ଦ୍ର 7th ହାଉସ୍ରେ ମଧ୍ୟ ମଙ୍ଗଳ ରହୁଛି, ଏଠି ଅଧିକା ଏନର୍ଜେଟିକ୍ ରହୁଛନ୍ତି, ତରତରିଆ ହେଇକି ଡିସିସନ୍ ନେବେ, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 8 କ୍ୟାରେଟ୍ର ଆପଣଙ୍କର ମାନସିକ ସ୍ଥିତି ପାଇଁ ବହୁତ ଭଲ। ଜବ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ, ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ, ଆପଣଙ୍କର ଜବ୍ ଲାଇଫ୍ ବହୁତ ଭଲ ଅଛି। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ଯିବାକୁ ଚାହୁଁଛନ୍ତି ମେଡ଼ିକାଲ୍ ଫିଲ୍ଡ ପାଇଁ ଫୋକସ୍ କରନ୍ତୁ। ହରସ୍କୋପ୍ରେ କ'ଣ କ'ଣ ଯୋଗ ଦେଖିବା ଦରକାର, ବିଶେଷ କରି ଆପଣ ଦେଖନ୍ତୁ 6th ହାଉସ୍ରେ ଯେତେବେଳେ ଆପଣଙ୍କୁ 6th ହାଉସ୍ର ଲର୍ଡ ଷ୍ଟ୍ରଙ୍ଗ୍ ଅଛି, ଟେକ୍ନିକାଲ୍ ପ୍ଲାନେଟ୍ ଯେମିତିକି ମେଡ଼ିକାଲ୍ ପ୍ଲାନେଟ୍ ଆପଣଙ୍କୁ ଶନି ମଙ୍ଗଳ ରହୁଛନ୍ତି, ଶନି ଚନ୍ଦ୍ରର ଯୋଗ ରହୁଛି, ବିଶେଷ କରି ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ନମସ୍କାର ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 31/7/1994। ଟାଇମ୍ କୁହନ୍ତୁ। 12:03 ଦିନ। ଜନ୍ମସ୍ଥାନ? ବାଲେଶ୍ୱର। କ'ଣ ଜାଣିବେ? ମୋର ମାନେ ମୋର କ୍ୟାରିୟର ବିଷୟରେ ସାର୍ ଜାଣିବା ପାଇଁ। କ'ଣ କ୍ୟାରିୟର କରିଛନ୍ତି ଆପଣ? ସାର୍ ମୋର ବିଟେକ୍ ଏମ୍ବିଏ। ବିଟେକ୍ ପରେ ଏମ୍ବିଏ କରିଛନ୍ତି? ଆଜ୍ଞା। ଆଚ୍ଛା, ଜବ୍ ମିଳିନାହିଁ ଆପଣଙ୍କୁ? ନା, ମୁଁ ବିଜନେସ୍ କରିବା ପାଇଁ ଚାହୁଁଛି। ଆଚ୍ଛା ଆଚ୍ଛା ଆଚ୍ଛା, ବିଜନେସ୍ ଠିକ୍ ରହିବ କି ନାହିଁ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ 11th ହାଉସ୍ର ପୋଜିସନ୍ ରଖୁଛି, ଶୁକ୍ର ସିଂହ ରାଶିର ପୋଜିସନ୍ ରଖୁଛି, ବିଜନେସ୍ ପାଇଁ ପଚାରୁଛନ୍ତି 7th ହାଉସ୍ ଦେଖିବା, ବୁଧର ପୋଜିସନ୍ ଦେଖିବା, ମର୍କ୍ୟୁରୀ ବିଜନେସ୍ର କାରାଗ୍ରହ କମ୍ୟୁନିକେସନ୍ର କାରାଗ୍ରହ ଦେଖିବା 7th ହାଉସ୍, 7th ହାଉସ୍ର ଲର୍ଡ ମଙ୍ଗଳ 8th ହାଉସ୍ର ପୋଜିସନ୍ ରଖୁଛି, 7th ହାଉସ୍ରେ ଚନ୍ଦ୍ର କେତୁର ଯୋଗ ରହୁଛି, କନଫ୍ୟୁଜ୍ ବହୁତ ରହୁଛନ୍ତି, ବହୁତ ଭୁଲ ଡିସିସନ୍ ଆପଣଙ୍କ ଲାଇଫ୍ରେ ରହୁଛି, ଯଦି ଇନଭେଷ୍ଟ କିଛି କରୁଛନ୍ତି ନେଗେଟିଭ୍ ହୋଇଯିବ, ବିଜନେସ୍ କରିବା ପାଇଁ ଏତେ ଭଲ ଯୋଗ ନାହିଁ, ଜବ୍ରେ ଫୋକସ୍ କରନ୍ତୁ। କାହିଁକି ନା ଆପଣଙ୍କ ବିଜନେସ୍ର କାରାଗ୍ରହ ଆପଣଙ୍କର ଭାଗ୍ୟାଧିପତି ବୁଧ ସୂର୍ଯ୍ୟ ବୁଧ ସହିତ ଅସ୍ତ ଅଛି, ଯଦି ବିଜନେସ୍ କରିବେ ବହୁତ କମ୍ ଇନଭେଷ୍ଟରେ କରନ୍ତୁ, କାହିଁକି ନା ଚନ୍ଦ୍ର କେତୁର ଯୋଗ ଆପଣଙ୍କୁ କନଫ୍ୟୁଜ୍ ରଖିବ, କିଛି ଭୁଲ ଡିସିସନ୍ ନେଇଯିବେ, କାହିଁକି ନା ଆପଣଙ୍କୁ ଚନ୍ଦ୍ର କେତୁ କିଛି ନେଗେଟିଭ୍ ଆପଣଙ୍କୁ ସବୁବେଳେ ଚିନ୍ତା କରିବେ, ନେଗେଟିଭ୍ ଡିସିସନ୍ ନେଇଯିବେ, ବହୁତ ସମୟରେ ବିଜନେସ୍ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ବିଜନେସ୍ର କାରାଗ୍ରହ ବୁଧ ଅସ୍ତ ଅଛି, ବୁଧ ବିଜନେସ୍ର କାରାଗ୍ରହ ଅସ୍ତ ଅଛି, ଚନ୍ଦ୍ର କେତୁର ଯୋଗ ରହୁଛି, ସେଥିପାଇଁ ବିଜନେସ୍ କରିବା ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଜବ୍ ପାଇଁ ଫୋକସ୍ ରଖନ୍ତୁ, ବର୍ତ୍ତମାନ ସମୟ ଆପଣଙ୍କୁ ଜବ୍ ପାଇଁ ଆଗକୁ ବହୁତ ଭଲ ସମୟ ଆସିବ। 2021 ମେ 28 ପରେ ପରେ 28 ମେ 2021 ପରେ ପରେ ଦେଖନ୍ତୁ, ବହୁତ ଭଲ ଜବ୍ ମିଳିପାରିବ ଆପଣଙ୍କର। ବର୍ତ୍ତମାନ ଦଶା ମଙ୍ଗଳ ଦଶା ଚାଲିଛି, 2nd ହାଉସ୍ର ଲର୍ଡ, 7th ହାଉସ୍ର ଲର୍ଡ ମଙ୍ଗଳ 8th ହାଉସ୍ର ପୋଜିସନ୍ ରଖୁଛି, 9 ମଙ୍ଗଳବାର 9-12 ଭିତରେ ଗୋଟେ ମାଟି ସରାରେ ମହୁ ପୂର୍ଣ୍ଣ କରି ସେଥିରେ ଆପଣଙ୍କ ଛାୟା ଦର୍ଶନ କରନ୍ତୁ, ହନୁମାନଙ୍କ ପାଦ ତଳେ ଆପଣଙ୍କ ନାମଗତ୍ରରେ ସମର୍ପଣ କରନ୍ତୁ, 9 ମଙ୍ଗଳବାର କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ହୁଂ ହନୁମତେ ହୁଂ ଫଟ୍ ନମଃ ଜପ କରନ୍ତୁ ପ୍ରତ୍ୟେକ ଦିନ 27 ଥର, ବହୁତ ଭଲ ଅଛି। ରେଡ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଜବ୍ ପାଇଁ ଆପଣଙ୍କର କ୍ୟାରିୟର୍ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କୁ ଟିକେ ବର୍ତ୍ତମାନ ଯାହା ବି ଡିସିସନ୍ ନେଉଛନ୍ତି ବିଜନେସ୍ ପାଇଁ ଏତେ ଭଲ ରହୁନାହିଁ, ଚନ୍ଦ୍ର କେତୁର ଯୋଗ ରହୁଛି, ନେଗେଟିଭ୍ ଡିସିସନ୍ ହୋଇଯିବ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 8 କ୍ୟାରେଟ୍ର ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, କ୍ୟାରିୟର୍ ମଧ୍ୟ ବହୁତ ଭଲ ରହିବ।
ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ, ଦେଖନ୍ତୁ ଇନିସିଆଲି ଆପଣଙ୍କ ଯଦି ସେଭେନ୍ଥ ସିକ୍ସଥ ହାଉସ୍ରେ ଯଦି ବହୁତ ଭଲ ଯୋଗ କ୍ରିଏଟ୍ ହେଉଛି, ଚନ୍ଦ୍ର ମେଲିଫିକ୍ ଇନଫ୍ଲୁଏନ୍ସ ରହିବା ଦରକାର। ଚନ୍ଦ୍ର ଯଦି ମେଲିଫିକ୍ ଇନଫ୍ଲୁଏନ୍ସ ରହୁଛି, ଷ୍ଟ୍ରଙ୍ଗ ଅଛି, ମେଲିଫିକ୍ ଇନଫ୍ଲୁଏନ୍ସ ଅଛି, ଯେମିତିକି ବୃଷ ରାଶିରେ କର୍କଟ ରାଶିରେ ଉଚ୍ଚ ଅଛି, ସୌଗ୍ରୀ ଅବସ୍ଥାରେ ଅଛି, ମେଲିଫିକ୍ ଇନଫ୍ଲୁଏନ୍ସ ରହୁଛି, ଶନି ସହିତ କଞ୍ଜକ୍ସନ୍ ଅଛି, ରାହୁ ସହିତ କଞ୍ଜକ୍ସନ୍ ଅଛି, ମେଡ଼ିକାଲି ବହୁତ ଭଲ ଯୋଗ ରହିବ। ଯେତେବେଳେ ଆପଣ ସକ୍ସେସ୍ ଦେଖୁଛନ୍ତି ଏଜୁକେସନ୍ରେ, ସକ୍ସେସ୍ ପାଇବା ପାଇଁ ଦେଖନ୍ତୁ ବୃହସ୍ପତି ଯେତେବେଳେ ବହୁତ ଭଲ ଅଛି, ଆପଣ ଏଜୁକେଟ୍ ହୋଇପାରିବେ। MBBS କଲା ପରେ ହାୟର ଷ୍ଟଡିଜ୍କୁ କଣ୍ଟିନ୍ୟୁ ରଖିପାରିବେ। ଆପଣ ଦେଖନ୍ତୁ ଆପଣଙ୍କର ଯେତେବେଳେ ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, କମ୍ପିଟିସନ୍ର କାରକଗ୍ରହ ବହୁତ ଭଲ ରହିବା ଦରକାର। କମ୍ପିଟିସନ୍ର କାରକଗ୍ରହ ଶନି, ବୃହସ୍ପତି, ମଙ୍ଗଳ ଯଦି ଜାତକରେ ବହୁତ ଭଲ ଅଛନ୍ତି, ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ଯଦି ଚାଲୁଛି, ତାହେଲେ ଆପଣ ସକ୍ସେସ୍ ପାଇବେ। ଆପଣ ଫୋକସ୍ ରଖନ୍ତୁ। ଯଦି ମେଡ଼ିକାଲ ପାଇଁ ଯାଉଛନ୍ତି, ଦେଖନ୍ତୁ ସିକ୍ସଥ ହାଉସ୍ ଯଦି ବହୁତ ଭଲ ଅଛି, ସିକ୍ସଥ ହାଉସ୍ରେ କିଛି ନେଗେଟିଭ୍ ଆପଣଙ୍କୁ ଆଫ୍ଲିକ୍ସନ୍ ରହୁଛି ମୁନ୍ ସହିତ, କିମ୍ବା କୌଣସି ନେଗେଟିଭ୍ ଆଫ୍ଲିକ୍ସନ୍ ରହୁଛି ଆପଣଙ୍କୁ ବିପରୀତ ରାଜ୍ୟ ରହୁଛି, ଯେମିତିକି ହର୍ଷ ବିପରୀତ ରାଜ୍ୟ ସିକ୍ସଥ ହାଉସ୍ର ଲର୍ଡ଼, ସିକ୍ସଥ ହାଉସ୍ରେ ଏଇଟ୍ ହାଉସ୍ରେ ଟୁଏଲ୍ଥ ହାଉସ୍ରେ ରହୁଛି, ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ବହୁତ ଷ୍ଟ୍ରଙ୍ଗ ରହିବ ହର୍ଷ ବିପରୀତ ରାଜ୍ୟ। ହର୍ଷ ବିପରୀତ ରାଜ୍ୟ ରହିଲେ ଆପଣ ବହୁତ ଭଲ କରିପାରିବେ ମେଡ଼ିକାଲ ଫିଲ୍ଡରେ। ଏଇଟ୍ ହାଉସ୍ର ଲର୍ଡ଼, ସିକ୍ସଥ ହାଉସ୍ରେ ଏଇଟ୍ ହାଉସ୍ରେ ଟୁଏଲ୍ଥ ହାଉସ୍ରେ ଯଦି ରହୁଛି, ତାହେଲେ ଆପଣ ବହୁତ ଭଲ ରହିବ। ସରଲ ବିପରୀତ ରାଜ୍ୟ ରହିବ, ସରଲ ବିପରୀତ ରାଜ୍ୟ ମଧ୍ୟ ରହିଲେ ଆପଣ ବହୁତ ଭଲ କରିପାରିବେ ମେଡ଼ିକାଲ ଫିଲ୍ଡକୁ। ମେଡ଼ିକାଲ ଫିଲ୍ଡରେ ଆପଣ ଯାହା ବି କରିବେ ଆପଣଙ୍କୁ କ୍ରାକ୍ କରିବେ, କିନ୍ତୁ ଅଧିକା ପରିଶ୍ରମ କଲାପରେ ସକ୍ସେସ୍ ପାଇବେ। ଟୁଏଲ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଆପଣଙ୍କୁ ସିକ୍ସଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି, ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ଆପଣଙ୍କୁ ବହୁତ ଭଲ ରହିବ। ବିମଲ ରାଜ୍ୟ, ବିମଲ ରାଜ୍ୟ, ବିମଲ ବିପରୀତ ରାଜ୍ୟରେ ମଧ୍ୟ ବିପରୀତ ପରିସ୍ଥିତିରେ ଆପଣ ପରିଶ୍ରମ କରି ଆପଣ ଗେନ୍ କରିବେ, ଆପଣ ମେଡ଼ିକାଲ ଫିଲ୍ଡକୁ କ୍ରାକ୍ କରିବେ, ବହୁତ ଭଲ ଜବ୍ ମଧ୍ୟ କରିପାରିବେ। ଆପଣ ଦେଖନ୍ତୁ ଟେନ୍ଥ ହାଉସ୍ ମଧ୍ୟ ବହୁତ ଭଲ ରହିବା ଦରକାର। ଟେନ୍ଥ ହାଉସ୍ ସହିତ ସିକ୍ସଥ ହାଉସ୍ର କନେକ୍ସନ୍, ଏଇଟ୍ ହାଉସ୍ର କନେକ୍ସନ୍, ଟୁଏଲ୍ଥ ହାଉସ୍ର କନେକ୍ସନ୍ ଯଦି ରହୁଛି, କଞ୍ଜକ୍ସନ୍ ହେଉଛି, ସିକ୍ସଥ ହାଉସ୍ର ଲର୍ଡ଼, ଏଇଟ୍ ହାଉସ୍ର ଲର୍ଡ଼, ଟୁଏଲ୍ଥ ହାଉସ୍ର ଲର୍ଡ଼, ଟେନ୍ଥ ହାଉସ୍ ସହିତ ଯଦି କିଛି କଞ୍ଜକ୍ସନ୍ କରୁଛନ୍ତି, ତାହେଲେ ମେଡ଼ିକାଲ ଫିଲ୍ଡ ପାଇଁ ବହୁତ ଭଲ ରହିବ। ଜଣେ କଲର୍ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ପାଞ୍ଚ ଚାରି ଉଣେଇଶ କୁହନ୍ତୁ, ପଚାଶ ଜନ୍ମ ସମୟ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ, ଜନ୍ମ ସ୍ଥାନ କୁହନ୍ତୁ, କଣ ଜାଣିବେ? ଟିକେ ଲାଉଡ଼ଲି କୁହନ୍ତୁ, ନିଜ ବିଷୟରେ କଣ ଜାଣିବେ? ଟିକେ ଲାଉଡ଼ଲି କୁହନ୍ତୁ ଆଜ୍ଞା। ଠିକ ଅଛି, ଆପଣଙ୍କ ହର୍ଷ ଦେଖିବା, ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଥାର୍ଡ଼ ହାଉସ୍ର ପୋଜିସନ୍ ରଖୁଛି। ଯାହା ବି ଆପଣ କରିବେ ଷ୍ଟ୍ରଗଲ୍ କଲା ପରେ ସକ୍ସେସ୍ ହେବ, କାହିଁକି ନା ଶୁକ୍ର ଆପଣଙ୍କ ଲଗ୍ନରେ ବକ୍ରୀ ଅବସ୍ଥାରେ ଉଚ୍ଚ ଅଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ହେଉଛି, ଶୁକ୍ର ଅସ୍ତ ଅଛି। ଯାହା ବି ଆପଣ କରିବେ ଅଧିକା ପରିଶ୍ରମ କଲା ପରେ ସକ୍ସେସ୍ ପାଇବେ। ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ହାଉସ୍ ଆପଣଙ୍କର କ୍ୟାରିୟର୍ ହାଉସ୍, ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ବୃହସ୍ପତି ଥାର୍ଡ଼ ହାଉସ୍ର ପୋଜିସନ୍ ରଖୁଛି। ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି ସେକେଣ୍ଡ ହାଉସ୍, ସେକେଣ୍ଡ ହାଉସ୍ର ଲର୍ଡ଼ ନେଗେଟିଭ୍ ରହୁଛି। ବର୍ତ୍ତମାନ ସମୟ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ବହୁତ କନ୍ଫ୍ୟୁଜ୍, ବହୁତ ନେଗେଟିଭ୍ ଡିସିସନ୍ ଲାଇଫ୍ରେ ରହୁଛି। ଯାହା ବି ଆପଣ ଇନଭେଷ୍ଟ କରୁଛନ୍ତି ନେଗେଟିଭ୍ ଡିସିସନ୍ ରହୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଶନିରେ ଶୁକ୍ର ଚାଲିଛି, ଶନି ଆପଣଙ୍କର ଟୁଏଲ୍ଥ ହାଉସ୍ର ଲର୍ଡ଼, ଇଲେଭେନ୍ଥ ହାଉସ୍ର ଲର୍ଡ଼, ବକ୍ରୀ ଅବସ୍ଥାରେ ଅଛି। ଯାହା ବି ଡିସିସନ୍ ନେଉଛନ୍ତି ଦେଖିଚାହିଁ ନିଅନ୍ତୁ। ଜବ୍ରେ ମଧ୍ୟ ପ୍ରପର୍ ପୋଜିସନ୍ ମିଳିବା ପାଇଁ କଷ୍ଟ ରହିବ। ଯାହା ବି ଆପଣଙ୍କୁ ମିଳିବ 2021 ଅଗଷ୍ଟ ପରେ ପରେ, 24 ଅଗଷ୍ଟ 2021 ପରେ ପରେ ଦେଖନ୍ତୁ ଆପଣଙ୍କୁ ଜବ୍ରେ ପ୍ରପର୍ ପୋଜିସନ୍ ମିଳିବ। ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାର୍ମେଣ୍ଟ ହିସାବରେ ଆପଣ ସକ୍ସେସ୍ ପାଇବେ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାଜ୍ ପିନ୍ଧନ୍ତୁ 6 କ୍ୟାରେଟ୍ର, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, କାହିଁକି ନା ଚନ୍ଦ୍ରଗ୍ରହଣ ରହୁଛି। ମାନସିକ ସ୍ଥିରତା ବଢ଼ିଯାଉଛି, ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଅଛି, କ୍ୟାରିୟର୍ ବହୁତ ଭଲ ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ମେଡ଼ିକାଲ ଫିଲ୍ଡକୁ ଯାଉଛନ୍ତି, ଦେଖନ୍ତୁ ମେଡ଼ିକାଲ ବୋର୍ଡ ଟପ୍ ଏକ୍ଜାମ୍ ଆପଣ କ୍ରାକ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଦେଖନ୍ତୁ ସିକ୍ସଥ ହାଉସ୍ ସହିତ ଆପଣଙ୍କୁ ଏଇଟ୍ ହାଉସ୍, ଟୁଏଲ୍ଥ ହାଉସ୍ର, ଟେନ୍ଥ ହାଉସ୍ ସହିତ କନେକ୍ସନ୍ ରହିବା ଦରକାର। ଯଦି ରହୁଛି ତାହେଲେ ବହୁତ ଭଲ ସକ୍ସେସ୍ ପାଇବେ। ଆପଣ ମେଡ଼ିକାଲର କାରକଗ୍ରହ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବା ଦରକାର। ଅସ୍ତ୍ର ଯୋଗ ଯଦି ଆପଣଙ୍କୁ ବନୁଛି ତାହେଲେ ବହୁତ ଭଲ ରହିବ। ସିକ୍ସଥ ହାଉସ୍ର ଲର୍ଡ଼ ଯଦି ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ପୋଜିସନ୍ ରଖୁଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ରହିବ। ଅସ୍ତ୍ର ଯୋଗ କ୍ରିଏଟ୍ ହେବ, ସିକ୍ସଥ ହାଉସ୍ର ଲର୍ଡ଼ ଯଦି ଷ୍ଟ୍ରଙ୍ଗ୍
ଅଛି, ଆପଣଙ୍କର ଡିସିସନ୍, ଆପଣଙ୍କର କମ୍ପିଟିସନ୍ରେ ସକ୍ସେସ୍ ବହୁତ ବଢ଼ିଯିବ। ଦେଖନ୍ତୁ ଏସବୁ ଯୋଗ ତାପରେ ବିପରୀତ ରାଜ୍ୟକୁ ଦେଖିବା ଦରକାର। ଆପଣଙ୍କ ଜାତକରେ ଯେମିତି ଆଲୋଚନା କଲେ ହର୍ଷ ବିପରୀତ ରାଜ୍ୟ, ସରଳ ବିପରୀତ ରାଜ୍ୟ, ବିମଲ ବିପରୀତ ରାଜ୍ୟ ଯଦି ରହୁଛି ତାହେଲେ ସକ୍ସେସ୍ ପାଇବେ। ଏଇ ସେମ୍ ଜିନିଷକୁ ଆମେ ଦେଖିବା, ସେମ୍ ଯୋଗକୁ ଦେଖିବା। D9 ଚାର୍ଟରେ ନବାଂଶ କୁଣ୍ଡଳୀ ଦେଖିବା, ନବାଂଶ କୁଣ୍ଡଳରେ 6th ହାଉସ୍ କେମିତି ଅଛି, ଯାହାକି ଆମେ D1 ଚାର୍ଟରେ ଚର୍ଚ୍ଚା କଲେ, ଯେଉଁଟାକି ଆମେ ମେଡ଼ିକାଲ ଫିଲ୍ଡ ପାଇଁ ଦେଖୁଛନ୍ତି। D9 ଚାର୍ଟରେ ମଧ୍ୟ କନଫର୍ମେସନ୍ ପାଇଁ ଦେଖିବା ଦରକାର। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? କଲ୍ଟି କଟିଯାଇଛି, ଆଲୋଚନାକୁ ଆସିବା। ଯେମିତି ଆଲୋଚନା କରୁଥିଲେ ବିମଲ ରାଜ୍ୟ ଉପରେ, ଆପଣଙ୍କୁ ବିମଲ ରାଜ୍ୟ, ଆପଣଙ୍କୁ ହର୍ଷ ବିପରୀତ ରାଜ୍ୟ, ସରଳ ବିପରୀତ ରାଜ୍ୟ, ବିମଲ ବିପରୀତ ରାଜ୍ୟ ଯଦି D9 ଚାର୍ଟର 6th ହାଉସ୍, 8th ହାଉସ୍, 12th ହାଉସ୍ରେ ବନୁଛି ତାହେଲେ ବିପରୀତ ରାଜ୍ୟ ରହିବ। ଆପଣଙ୍କୁ ମେଡ଼ିକାଲ ଫିଲ୍ଡରେ କ୍ରାକ୍ କରିବା ପାଇଁ, ମେଡ଼ିକାଲ ଫିଲ୍ଡକୁ ଆପଣଙ୍କୁ ଗେନ୍ କରିବା ପାଇଁ, ମେଡ଼ିକାଲରେ ସକ୍ସେସ୍ ପାଇବା ପାଇଁ ଦେଖନ୍ତୁ 6th ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର। 6th ହାଉସ୍ ସହିତ 10th ହାଉସ୍ର ମଧ୍ୟ ବହୁତ ଭଲ ସମ୍ବନ୍ଧ ରହିବା ଦରକାର। 8th ହାଉସ୍ ସହିତ 10th ହାଉସ୍, 12th ହାଉସ୍ ସହିତ 10th ହାଉସ୍ର ଯଦି କିଛି କନେକ୍ସନ୍ ହେଉଛି, ମେଡ଼ିକାଲ ଫିଲ୍ଡ ପାଇଁ ଆପଣ ବହୁତ ଭଲ ରହିବେ। ଜଣେ କଲର୍ ଯୋଡ଼ିଛନ୍ତି ଭଦ୍ରକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? 1983 ଭୋର 4 ମଙ୍ଗଳବାର ଆସୁଛି ଆଜ୍ଞା। 1983 ମେ 3 ତାରିଖ ମଙ୍ଗଳବାର ଆସୁଛି। ରାଶି କୁହନ୍ତୁ। ରାଶି 10/5 1983 ମେ 3। ଠିକ୍ ଅଛି, ଆପଣ ଆଉଥରେ କନଫର୍ମ କରିକି ଆମକୁ କଲ୍ କରିପାରିବେ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲେ ମେଡ଼ିକାଲ ଫିଲ୍ଡକୁ ଯିବା ପାଇଁ, ଦେଖନ୍ତୁ ମେଡ଼ିକାଲ ଫିଲ୍ଡର ଯୋଗ ଦେଖନ୍ତୁ। ହରୋସ୍କୋପ୍ରେ ଯେତେବେଳେ 6th ହାଉସ୍ ବହୁତ ଷ୍ଟ୍ରଙ୍ଗ ଅଛି, 6th ହାଉସ୍ ଆପଣଙ୍କୁ ମେଲିଫିକ୍ ଇନ୍ଫ୍ଲୁଏନ୍ସ ରହିବା ଦରକାର 6th ହାଉସ୍ର ଲର୍ଡ଼, କାହିଁକିନା ଆପଣଙ୍କୁ ଯେତେବେଳେ ଯାଉଛନ୍ତି ମେଡ଼ିକାଲ ଫିଲ୍ଡ ପାଇଁ, ବିପରୀତ ପରିସ୍ଥିତିରେ ଆପଣ କାମ କରୁଛନ୍ତି, ସେତେବେଳେ 6th ହାଉସ୍ ସହିତ ମେଲିଫିକ୍ ଇନ୍ଫ୍ଲୁଏନ୍ସ ନିହାତି ରହିବା ଦରକାର। କିନ୍ତୁ 6th ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର। ଯଦି 6th ହାଉସ୍ ଷ୍ଟ୍ରଙ୍ଗ ଅଛି, ମେଲିଫିକ୍ ଇନ୍ଫ୍ଲୁଏନ୍ସର ଅଛି, ଆପଣଙ୍କୁ ରାଜ୍ୟ ବନୁଛି, ଅସ୍ତ୍ର ଯୋଗ ରହୁଛି, ଯାହା ବି ଆପଣ ମେଡ଼ିକାଲ ଫିଲ୍ଡ ପାଇଁ କରୁଛନ୍ତି, ଆପଣଙ୍କର ଏଫର୍ଟ ବହୁତ ଭଲ ରହିବ। ଆପଣ ଯେତେବେଳେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଚେଷ୍ଟା କରୁଛନ୍ତି ସେତେବେଳେ ଦେଖନ୍ତୁ ଏଜୁକେସନ୍ର କାରାଗ୍ରହ ବୃହସ୍ପତି ବୁଧର ଦଶା ଅନ୍ତର୍ଦଶା ଚାଲିବା ଦରକାର। ଏଜୁକେସନ୍ର କାରାଗ୍ରହ ମଧ୍ୟ ବୃହସ୍ପତି ବହୁତ ଭଲ ରହିବା ଦରକାର ହରୋସ୍କୋପ୍ରେ। ଯେମିତିକି ଧନୁରାଶିରେ, ମୀନରାଶିରେ, ଲଗ୍ନ କେନ୍ଦ୍ର ତ୍ରିକୋଣ ସୌଗରୀ ଉଚ୍ଚର ଅବସ୍ଥା ରହିବା ଦରକାର। ଗଜକେଶରୀ ଯୋଗ ମଧ୍ୟ ରହିବା ଦରକାର। ଚନ୍ଦ୍ର ବୃହସ୍ପତିର କଞ୍ଜକ୍ସନ୍ ଯଦି ରହୁଛି, ଚନ୍ଦ୍ରରୁ କେନ୍ଦ୍ର ସ୍ଥାନ ଯଦି ବୃହସ୍ପତିର ପୋଜିସନ୍ ନେଉଛି, ଯେମିତିକି ଲଗ୍ନ 4th ହାଉସ୍, 7th ହାଉସ୍, 10th ହାଉସ୍ରେ ଯଦି ବୃହସ୍ପତି ରହୁଛି ଚନ୍ଦ୍ରଠାରୁ, ତାହେଲେ ଗଜକେଶରୀ ଯୋଗ ହେବ, ବହୁତ ଭଲ ରହିବ। ଏଜୁକେସନ୍ ପାଇଁ ଯାହା ବି ଆପଣ କରୁଛନ୍ତି, ହାୟର ଷ୍ଟଡ଼ିଜ୍ ପାଇଁ ଆପଣ ଯାହା ବି ଏଜୁକେସନ୍ କରୁଛନ୍ତି, ବୁଧ ମଧ୍ୟ ଦେଖନ୍ତୁ, ବୁଧ ଯାହା ବି ଆପଣ ପଢ଼ୁଛନ୍ତି ଗ୍ରାଫ୍ସିଂ ପାଇଁ, ମେମୋରି ପାଇଁ ବହୁତ ଦେଖିବା ଦରକାର। ଆପଣ ଦେଖନ୍ତୁ ହରୋସ୍କୋପ୍ରେ ଯେତେବେଳେ ଯାଉଛନ୍ତି ଆପଣ ମେଡ଼ିକାଲ ଫିଲ୍ଡ ପାଇଁ, ଆପଣ ମେଡ଼ିକାଲର ଯୋଗ ରହିବା ଦରକାର। 6th ହାଉସ୍ ବହୁତ ଭଲ ରହିବା ଦରକାର। ଲଗ୍ନ ଲଗ୍ନାଧିପତି 6th ହାଉସ୍, 6th ହାଉସ୍ର ଲର୍ଡ଼ ସହିତ ମଧ୍ୟ କନେକ୍ସନ୍ ରଖିବା ଦରକାର। ସେମ୍ ଜିନିଷକୁ D10 ଚାର୍ଟରେ ଆମେ ଆଲୋଚନା କରିବା ଦରକାର। D10 ଚାର୍ଟ ମଧ୍ୟ ଆପଣଙ୍କର କେରିୟର ହାଉସ୍, କେରିୟର ହାଉସ୍ରେ ଯେତେବେଳେ ଆପଣଙ୍କର 6th ହାଉସ୍ର ଲର୍ଡ଼, ମେଡ଼ିକାଲ ହାଉସ୍ର ଲର୍ଡ଼ D10 ଚାର୍ଟରେ ପୋଜିସନ୍ ରଖୁଛି, ବହୁତ ଭଲ ପୋଜିସନ୍ ରଖୁଛି। ଶନି ଆପଣଙ୍କର ମେଡ଼ିକାଲର କାରାଗ୍ରହ, ବୃହସ୍ପତି ମଧ୍ୟ ମେଡ଼ିକାଲ କାରାଗ୍ରହ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହଁ ନମସ୍କାର, ଟାଇମ୍ କୁହନ୍ତୁ। କଣ ଜାଣିବେ? ମ୍ୟାରେଜ୍ ବିଷୟରେ ଜାଣିଛି।
ଠିକ ଅଛି ଆଜ୍ଞା। ହରସ ଦେଖିବା ସେଭେନ୍ଥ ହାଉସ୍ ଦେଖିବା ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି। ସେଭେନ୍ଥ ହାଉସ୍ ଲର୍ଡ ଶୁକ୍ର ଆପଣଙ୍କର ରାହୁ ସହିତ ଯୁକ୍ତ ଅଛି, ଚନ୍ଦ୍ର ଆପଣଙ୍କର ରାହୁ ସହିତ ଯୁକ୍ତ ଅଛି, ଶନି ମଧ୍ୟ ସେଭେନ୍ଥ ହାଉସ୍ରେ ବକ୍ରି ଅଛି, ଏକାଧିକ ମେଲିଫିକ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଶୁକ୍ର ମଧ୍ୟ ସ୍ପାଉସ୍ର କାରାଗ୍ରହ ମ୍ୟାରେଜ୍ ରିଲେସନ୍ସିପ୍ର କାରାଗ୍ରହ ଯଦି ରାହୁ ସହିତ ଯୁକ୍ତ ହେବ, ଶନି ମଧ୍ୟ ସେଭେନ୍ଥ ହାଉସ୍ରେ ଯଦି ବକ୍ରି ରହିବ, ଶନି ମାନ୍ଦି କାରାଗ୍ରହ ବିଳମ୍ବର କାରାଗ୍ରହ ଡିଲେର କାରାଗ୍ରହ ଯଦି ସେଭେନ୍ଥ ହାଉସ୍ରେ ବକ୍ରି ଅବସ୍ଥାରେ ଅଛି, ଆପଣଙ୍କର ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବ, ଯାହା ବି ଆପଣ ପ୍ରୋସେସ୍ କରିବେ ବିଳମ୍ବ ହେବ। ବୃହସ୍ପତି ମଧ୍ୟ ମ୍ୟାରେଜ୍ର କାରାଗ୍ରହ ବକ୍ରି ଅବସ୍ଥାରେ ଅଛି, ସେଥିପାଇଁ ମ୍ୟାରେଜ୍ରେ ଆପଣ ଯାହା ବି ପ୍ରୋସେସ୍ କରୁଛନ୍ତି ଲେଟ୍ ହୋଇଯିବ। ଯାହା ବି ଆପଣଙ୍କର ମ୍ୟାରେଜ୍ ହେବ, ଦେଖନ୍ତୁ 2021 ସେପ୍ଟେମ୍ବର ପରେ ପରେ ଆପଣ ମ୍ୟାରେଜ୍ ହୋଇପାରିବ, କିନ୍ତୁ ଆପଣଙ୍କୁ ଯାହା ବି ଆପଣ କରିବେ ପ୍ରତିକାର କରନ୍ତୁ, ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ଗୌରୀ ମନ୍ତ୍ର ସମ୍ପୁଟ କରନ୍ତୁ, କରିକି ଆପଣ କରିପାରିବେ। ଗୌରୀ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ 37 ଥର, ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥା ତମ ଶଙ୍କର ପ୍ରିୟା ତଥା ମାମ କୁରୁକଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମୀ ମନ୍ତ୍ରକୁ 37 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ସେପ୍ଟେମ୍ବର ପରେ ପରେ ମ୍ୟାରେଜ୍ର ଯୋଗ ରହୁଛି 2021 ମସିହା, କାହିଁକିନା ଆପଣଙ୍କ ଜାତକରେ କିଛି ଯୋଗ ରହୁଛି ନେଗେଟିଭ୍ ଯୋଗ, ସେଥିପାଇଁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଗୌରୀ ମନ୍ତ୍ର ଜପ କରନ୍ତୁ, ମ୍ୟାରେଜ୍ ଆପଣଙ୍କର ରହିବ, ଆପଣଙ୍କର ମ୍ୟାରେଜ୍ର ଯୋଗ ଅଛି, ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ, କ୍ୟାରିୟର୍ ବହୁତ ଭଲ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ମ୍ୟାରେଜ୍, ଆପଣଙ୍କର ଯେତେବେଳେ ଦେଖିବାକୁ ଚାହୁଁଛନ୍ତି ମେଡ଼ିକାଲ ଲାଇନ୍କୁ ଦେଖନ୍ତୁ। ମେଡ଼ିକାଲ ଲାଇନ୍ରେ ଆପଣ 6th ହାଉସ୍ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, ଲଗ୍ନ ସହିତ କନେକ୍ସନ୍ ରହୁଛି। 5th ହାଉସ୍ ଆପଣଙ୍କର ଏଜୁକେସନ୍ ହାଉସ୍, 5th ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ଆପଣ ଏଜୁକେସନ୍ ବହୁତ ଭଲ ରହିବ। ମେଡ଼ିକାଲ ଫିଲ୍ଡକୁ ଯେତେବେଳେ ଯାଉଛନ୍ତି, ଏଜୁକେଟ୍ ହେଉଛନ୍ତି, ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି, 5th ହାଉସ୍ ଷ୍ଟ୍ରଙ୍ଗ ରହିବା ଦରକାର। 6th ହାଉସ୍ ଆପଣଙ୍କର କମ୍ପିଟିସନ୍ରେ ସକ୍ସେସ୍ ହାଉସ୍, 6th ହାଉସ୍ ଯଦି ବହୁତ ଭଲ ଅଛି, 5th ହାଉସ୍ ସହିତ କନେକ୍ସନ୍ ରଖୁଛି, ତାହେଲେ ଆପଣଙ୍କର ପଢ଼ା, ଆପଣଙ୍କର ଟେକ୍ନିକ୍ ବହୁତ ଭଲ ରହିବ। ଆପଣ ଟେକ୍ନିକ୍ ପ୍ରୟୋଗ କରି କ୍ରାକ୍ କରିବେ। ମେଡ଼ିକାଲ ଫିଲ୍ଡରେ D9 ଚାର୍ଟରେ ମଧ୍ୟ ସେମ୍ ଯୋଗକୁ ଦେଖିବା ଦରକାର, ଆପଣଙ୍କର 6th ହାଉସ୍, 8th ହାଉସ୍, 12th ହାଉସ୍ ସହିତ 5th ହାଉସ୍ ଯଦି ବହୁତ ଭଲ ଅଛି, ଲଗ୍ନ ଯଦି ବହୁତ ଭଲ ଅଛି, ତାହେଲେ ମେଡ଼ିକାଲ ଫିଲ୍ଡକୁ ଆପଣ ଯାଇପାରିବେ। D10 ଚାର୍ଟ ମଧ୍ୟ ଦେଖିଲେ ଆପଣ କନଫର୍ମ ହୋଇପାରିବେ ଆପଣ ମେଡ଼ିକାଲ ସର୍ଭିସ୍ ଆପଣଙ୍କୁ ଅଛି କି ନାହିଁ। D10 ଚାର୍ଟରେ ଆପଣଙ୍କର D1 ଚାର୍ଟର ଆପଣଙ୍କର 6th ହାଉସ୍ର ଲର୍ଡ଼, ଲଗ୍ନର ଲର୍ଡ଼, 10th ହାଉସ୍ର ଲର୍ଡ଼, ଯଦି D10 ଚାର୍ଟର ଲଗ୍ନ 10th ହାଉସ୍ରେ ପୋଜିସନ୍ ରଖୁଛନ୍ତି, ତାହେଲେ ମେଡ଼ିକାଲ ଫିଲ୍ଡରେ ଆପଣ ଜବ୍ କରିପାରିବେ। ମେଡ଼ିକାଲର କାରାଗ୍ରହ ଶନି, ବୃହସ୍ପତି, ମଙ୍ଗଳ, ଚନ୍ଦ୍ର ଯଦି ବହୁତ ଭଲ ଅଛନ୍ତି, ତାହେଲେ ମେଡ଼ିକାଲ ଫିଲ୍ଡକୁ ଆପଣ ଯାଇପାରିବେ। D10 ଚାର୍ଟ ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ ଯଦି ଅଛି, ଆପଣଙ୍କୁ ସର୍ଭିସ୍ରେ ବହୁତ ଭଲ ପୋଜିସନ୍ ରହିବ, ସର୍ଭିସ୍ରେ ଆପଣଙ୍କୁ କ୍ୟାରିୟର୍ ବହୁତ ଭଲ କରିପାରିବେ। ମେଡ଼ିକାଲ ଫିଲ୍ଡ ପାଇଁ ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ ଆଲୋଚନା କଲି, ଆପଣଙ୍କୁ ବିପରୀତ ରାଜ୍ୟ ରହିବା ଦରକାର, ହର୍ଷ ବିପରୀତ ରାଜ୍ୟ, ବିମଲ ବିପରୀତ ରାଜ୍ୟ, ସରଳ ବିପରୀତ ରାଜ୍ୟ ଯଦି ରହୁଛି, ତାହେଲେ ଆପଣ ମେଡ଼ିକାଲ ଫିଲ୍ଡକୁ ଯାଇପାରିବେ। ଯାହା ବି ଆପଣ ଇନିସିଆଲ ଏଫର୍ଟ କରିବେ ବହୁତ ସକ୍ସେସ୍ ଯିବ। ଯଦି ଆପଣଙ୍କର ଦଶା ଅନ୍ତର୍ଦଶା ଚାଲୁଛି, ଆପଣଙ୍କୁ କମ୍ପିଟିସନ୍ର ଦଶା ଚାଲୁଛି, ଆପଣଙ୍କର ଏଜୁକେସନ୍ର ଦଶା ଚାଲିଛି, ତାହେଲେ କ୍ରାକ୍ କରିବେ। ଯଦି 6th ହାଉସ୍ର ଲର୍ଡ଼ ପଜିଟିଭ୍ ଅଛି କିନ୍ତୁ ବକ୍ରି ଅବସ୍ଥାରେ ଅଛି, ଅସ୍ତ ଅଛି, କିଛି ନେଗେଟିଭ୍ ରହିବ, ଯାହା ବି ଆପଣ ଯେତେବେଳେ କରିବା ପାଇଁ ଚାହିଁବେ, ଅଧିକା ପରିଶ୍ରମ କଲାପରେ ଆପଣ ସକ୍ସେସ୍ ପାଇବେ, 2-3 ଚାନ୍ସ ଆପଣ ଯିବ। ବର୍ତ୍ତମାନ ସମୟ ଦେଖିବେ, ଆପଣ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ସକ୍ସେସ୍ର ସମୟ ରହିବା ଦରକାର। ଯଦି ଆପଣଙ୍କର 6th ହାଉସ୍ ବହୁତ ଭଲ ଅଛି, ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ ଷ୍ଟ୍ରଙ୍ଗ ଥାଇକି ଯେମିତିକି ଚନ୍ଦ୍ର ଉଚ୍ଚ ଅଛି ଏବଂ ଆପଣଙ୍କ ଶନି ସହିତ ଯୁକ୍ତ ଅଛି, ବହୁତ ଭଲ ଯୋଗ ରହିବ। କିନ୍ତୁ ଚନ୍ଦ୍ର ଯଦି ନୀଚ ରହିବ, ରାହୁ ସହିତ ଯୁକ୍ତ ରହିବ, ଶନି ସହିତ ଯୁକ୍ତ ରହିବ, ଆପଣଙ୍କର ଯାହା ବି ଏଫର୍ଟ କରିବେ, ଯାହା ବି ଆପଣ କନ୍ସେନଟ୍ରେସନ୍ ରଖିବେ ପଢ଼ିବା ପାଇଁ, ଆପଣ ସବୁବେଳେ ଚେଞ୍ଜ କରିବେ, କାହିଁକିନା ଆପଣଙ୍କୁ ଡିସିସନ୍ ନେବାର କ୍ୟାପାସିଟି ଆପଣଙ୍କୁ କମିଯିବ, ଆପଣଙ୍କର କନ୍ସେନଟ୍ରେସନ୍ ଲେବଲ୍ କମିଯିବ। ଲଗ୍ନ ମଧ୍ୟ ଆପଣଙ୍କର ମୋରାଲ୍ ସପୋର୍ଟ, ଲଗ୍ନ ଯଦି ଆପଣଙ୍କର ୱିକ୍ ଅଛି, ଯାହା ବି ଆପଣ ଡିସିସନ୍ ନେବେ ଆପଣଙ୍କୁ ନେଗେଟିଭ୍ ହୋଇଯିବ। ସମୟ ସମୟରେ ଆପଣ ଡିସିସନ୍ ଚେଞ୍ଜ କରିବେ, ଏସବୁ ଜିନିଷକୁ ଦେଖିବା ଦରକାର। ଯେତେବେଳେ ଆପଣ ମେଡ଼ିକାଲ ଫିଲ୍ଡକୁ ଯାଉଛନ୍ତି, ଫୋକସ୍ ରଖନ୍ତୁ, 6th ହାଉସ୍ ସହିତ ଲଗ୍ନର କନେକ୍ସନ୍ ରହିବା ଦରକାର। ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ଚନ୍ଦ୍ର ଷ୍ଟ୍ରଙ୍ଗ ରହିବା ଦରକାର। ଚନ୍ଦ୍ର ଯଦି ୱିକ୍ ଅଛି, ତାହେଲେ ଆପଣଙ୍କର ଡିସିସନ୍ ବହୁତ ହାଲକା ରହିବ। ଆପଣ ଦେଖନ୍ତୁ, ଯଦି ବହୁତ ଭଲ ଅଛି 6th ହାଉସ୍ ଲଗ୍ନ ଏବଂ ଆପଣଙ୍କର 4th ହାଉସ୍, 5th ହାଉସ୍, 10th ହାଉସ୍ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ଜବ୍ କରିପାରିବେ। ମେଡ଼ିକାଲ ଫିଲ୍ଡରେ ଆପଣଙ୍କ ଜବ୍ ଲାଇଫ୍ ବହୁତ ଭଲ ରହିବ। ଆପଣ ଦେଖନ୍ତୁ, ଏସବୁ ଯେଉଁ ଅଛି ଆପଣଙ୍କୁ ମେଡ଼ିକାଲ ଫିଲ୍ଡ ପାଇଁ ଫୋକସ୍ କରନ୍ତୁ, ପ୍ରିପେୟାର ହୁଅନ୍ତୁ, ଆପଣ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ଟ୍ରାଏ କରନ୍ତୁ, ଆପଣ ସକ୍ସେସ୍ ପାଇବେ। ଏସବୁ ଜିନିଷକୁ ଆଜି ଆଲୋଚନା କଲେ, ଆସନ୍ତାକାଲି ଅନ୍ୟ କିଛି ଯୋଗ ଉପରେ ଆଲୋଚନା କରିବା, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।